किए रे तू मु मनीष कहीं मत तू मनीष भाया देखा जाऊन ବର୍ତ୍ତମାନ ମୋ ବାପା ବି ଡାଉଟରେ ଅଛନ୍ତି ମଣିଷ ନା ପଶୁ। ସେଥିପାଇଁ ଆମ ଘରକୁ ଯିଏ ଆସୁଛି ସମସ୍ତେ କହୁଛନ୍ତି ଏ ମୋ ପୁଅଟା ମଣିଷ ହେଲାନି ବୋଲି। ଆଉ ତମେ କି ବାଳକୁ ଜାଣିବ? ଛୋଟ ଢେଙ୍କାଟା ମତେ ଦେଖି ଡରୁଛ? ଜାଣିଥିଲା କି ରେ ହଉ ଛାଡ ଏ ମହାବୀର ଟିକେ ପକେଇକି ପଳେଇ ଆରେ କେମିତି କାନ୍ଦିବିନି ତୁ କହ ତ? ଆଜି ବା ମୋ ଧନର ବାସର ରାତି। ହ୍ୟାଲୋ ଏ ଧନ, ତୁ ମତେ ଛାଡି ଚାଲିଗଲା ପରେ ମୁଁ ଭାଙ୍ଗି ଯାଇଛି ସତ, ହେଲେ ହାରି ଯାଇନି। କାରଣ ଏ ପୁଷ୍ପରାଜ କେବେ ଝୁକିବନି। ହ୍ୟାଲୋ ଏ ଧନ, ଯେତେବେଳେ ତୁ ଆଜି ତୋ ସ୍ୱାମୀର ବାସିର ଶେଯରେ ଶୋଇଥବୁ ସେତେବେଳେ ସମ୍ପର୍କ ଛୋଟରାଏ ଅନ୍ଧାର କୋଠରୀରେ ହାତ ଚଲଉଥବ, ମାନେ ଲୁହ ପୋଛୁଥବ।